ହରିଓମ ପିଲାମାନେ, ହରିଓମ। ଆମେ ପ୍ରତିବର୍ଷ ସ୍ୱାଧୀନତା ଦିବସ ପାଳନ କରୁଛେ, ହଁ କି ନାଇଁ? କାହିଁକି ନା ଆମେ ସେଦିନ ସ୍ୱାଧୀନ ହୋଇଥିଲେ। ଆମେ ସେଦିନ ସ୍ୱାଧୀନ ହୋଇଥିଲେ, ଆମ ଉପରେ ଆଉ କାହାର କବଳ ନଥିଲା। ସ୍ୱାଧୀନ ହେବାର ଅର୍ଥ କ'ଣ ଥିଲା ପିଲେ? ସ୍ୱ ଅଧୀନ, ମାନେ ଆମେ ଯାହା ଚାହିଁବା ସେୟା କରିପାରିବା, ଆମକୁ କିଏ ରୋକିବାକୁ ଟୋକିବାକୁ ନାହିଁ, ହଁ କି ନାଇଁ? କିନ୍ତୁ ମୁଁ ଆଜି ଗୋଟେ ଛୋଟ ଜିନିଷଟେ କହିବି, ଯୋଉଟା ବୋଧହୁଏ ତମମାନଙ୍କ ପାଇଁ ବହୁତ ଉପାଦେୟ ହେବ। ସ୍ୱାଧୀନତା ଆମ ପାଇଁ ଆମର ଦେଶର ଦେଶପ୍ରେମୀ ବହୁତ ଜଣ ନେତାଙ୍କର କର୍ମ ଆଉ ବଳିଦାନ ପରେ ଆମକୁ ମିଳିଛି। ତାକୁ ଆମେ ବଞ୍ଚେଇକି କେମିତି ରଖିବା? ପ୍ରଥମେ ଭାବିବା ଯେ ଆମ ପାଖରେ କିଛି ସ୍ୱାଧୀନତା ଅଛି କି ନାହିଁ। ତମେ ତ ଏବେ ବି କହୁଥିବ ସ୍କୁଲରେ କୋଉଠୁ ସ୍ୱାଧୀନତା ଅଛି, କିଛି କହିଲେ ଟିଚର କହୁଛନ୍ତି, ଘରେ କହିଲେ ବାପା ମା ଅଟକେଇ ଦଉଛନ୍ତି କ'ଣ ଗୋଟେ କଲେ, ହଁ କି ନାଇଁ? ତ ସେମାନେ ସମସ୍ତେ ତମର ସ୍ୱାଧୀନତାକୁ ବଜାୟ ରଖିବାରେ ସାହାଯ୍ୟ କରୁଛନ୍ତି। ତମ ପାଖରେ ଯୋଉ ସ୍ୱାଧୀନତା ଅଛି, ସେଇ ସ୍ୱାଧୀନତାକୁ ଯଦି ତମେ ତାର ସୀମା ଭିତରେ ବ୍ୟବହାର କରିବ, ତାହେଲେ ତମର ସ୍ୱାଧୀନତା ବଜାୟ ରହିବ। ବେଳେବେଳେ ଆମେ ସ୍ୱାଧୀନତାକୁ ଅନୁଭବ କରିକି ତାକୁ ଏନ୍ଜୟ କରିବା ବେଳେ ଆମେ ତାର ସୀମା ବାହାରକୁ ପଳେଇ ଯାଉ। ସେତେବେଳେ ସେଇଟା ସ୍ୱାଧୀନତା ନୁହେଁ, ସେଇଟା କ'ଣ? ସ୍ୱେଚ୍ଛାଚାରିତା। ସ୍ୱେଚ୍ଛାଚାରିତା କଲେ, ତମକୁ ଯାହା ଇଚ୍ଛା ସେୟା କଲେ ତମର ସ୍ୱାଧୀନତା ତମଠୁ ଛାଡ଼ିଯିବ, ଛଡ଼େଇ ନିଆଯିବ। ହେଲେ ସ୍ୱାଧୀନତା ବଜାୟ ରଖିବା ପାଇଁ ଆମେ ତାର ସୀମା ଜାଣିବା ଦରକାର। ମନେ ରଖ, ଯେଉଁମାନେ ନିଜର ସୀମା ଭିତରେ ନିଜର ସ୍ୱାଧୀନତାକୁ ବ୍ୟବହାର କରନ୍ତି ବା ଉପଯୋଗରେ ଆଣନ୍ତି, ସେମାନଙ୍କର ସ୍ୱାଧୀନତାର ସୀମା ବଢ଼ି ବଢ଼ି ଚାଲେ, ଅଧିକ ସ୍ୱାଧୀନତା ମିଳେ। ଯେଉଁମାନେ ନିଜର ସ୍ୱାଧୀନତାକୁ ସୀମା ଭିତରେ ବ୍ୟବହାର ନ କରି ତା ବାହାରକୁ ଚାଲିଯାଆନ୍ତି, ସେତେବେଳେ ତାଙ୍କଠୁ ତାଙ୍କର ସ୍ୱାଧୀନତା ଛଡ଼େଇ ନିଆଯାଏ। ତୁମ ପାଖରେ ଗୋଟିଏ ଗାଡ଼ି ଅଛି, ଗାଡ଼ି ତ ତୁମ ନିଜର, ରାସ୍ତାରେ ଯିବା ପାଇଁ ରୋଡ ଟ୍ୟାକ୍ସ ଆମେ ଦେଉଛେ, କିନ୍ତୁ ମନ ଇଚ୍ଛା ଗାଡ଼ି ଚଲେଇଲେ, ଯଦି ନିଜର ସ୍ୱାଧୀନତା ଲିମିଟକୁ ବା ସୀମାକୁ ନ ଜାଣିକି ଯଦି ଆମେ ଗାଡ଼ି ଚଲେଇବା, ଆମଠୁ ଗାଡ଼ି ଚଲେଇବାର ଅଧିକାର ଛଡ଼େଇ ନିଆଯିବ, ହଁ କି ନାଇଁ? ମୋ ପାଖରେ ଗୋଟେ ଭଲ ସାଉଣ୍ଡ ସିଷ୍ଟମ ଅଛି, ଆଉ ମୁଁ ତାକୁ ଖୁବ୍ ଜୋର ବଜେଇବି, ପାଖ ପଡ଼ିଶା ଲୋକ ଆସିକି କମ୍ପ୍ଲେନ୍ କରିବେ, ମୋର ବଜେଇବାର ଅଧିକାର ଛାଡ଼ିଯିବ। ତ ପ୍ରଥମେ ଆମେ ଆମର ନିଜର ସୀମା ଜାଣିବା ଦରକାର, ସ୍ୱାଧୀନତାର ସୀମା ଜାଣିବା ଦରକାର। ସେ ସୀମାଟି କ'ଣ? ସେ ସୀମାଟି ଗୋଟେ ବହୁତ ପତଳା ଗାର ସ୍ୱାଧୀନତା ଆଉ ସ୍ୱେଚ୍ଛାଚାର ଭିତରେ। ସେ ଗାରଟି ହେଲା, ତୁମେ ସ୍ୱାଧୀନତାକୁ ତମର ଏମିତି ବ୍ୟବହାର କର ଯେ ତା ଦ୍ୱାରା ତୁମର ବା ତୁମ ଚାରିପାଟରେ ଥିବା ସୋସାଇଟିର ବା ଯୋଉ ଯୋଉ ଅନୁଷ୍ଠାନରେ ଅଛ ସେ ଅନୁଷ୍ଠାନର ବା ଲୋକଙ୍କର କୌଣସି ପ୍ରକାର ଅସୁବିଧା ହେଉନଥିବ। ସ୍ୱାଧୀନତା କେବେ କାହାକୁ ଆଲାଉ କରେନି ଯେ ତମେ ସ୍ୱାଧୀନ ବୋଲି ଏମିତି କିଛି କର ଯାହାଦ୍ୱାରା ତମ ଚାରିପାଟରେ ଥିବା ଲୋକମାନେ ଅସୁବିଧାରେ ପଡ଼ିବେ। ତ ତମେ ତମ ସ୍ୱାଧୀନତାକୁ ସେଇ ପର୍ଯ୍ୟନ୍ତ ବ୍ୟବହାର କରିପାରିବ ଯୋଉ ପର୍ଯ୍ୟନ୍ତ ତମର ସ୍ୱାଧୀନତାର ବ୍ୟବହାର ଯୋଗୁଁ ଆଉ କେହି ଖରାପ ଭାବରେ ଆଫେକ୍ଟେଡ ହେଇନାହାନ୍ତି। ବୁଝିପାରୁଛ କି ନାଇଁ? ସେଥିପାଇଁ ଧ୍ୟାନ ରଖିବ ଯେ ମୁଁ ମୋର ସ୍ୱାଧୀନ ଜୀବନ ଯାପନ କଲାବେଳେ ମୁଁ କାହାକୁ କିଛି ଅସୁବିଧାରେ ପକଉନି ତ। ମୁଁ ସାଇକେଲ ଚଲେଇବା ପାଇଁ ସ୍ୱାଧୀନ, ବାପା ମତେ ଦେଇଛନ୍ତି। ମୁଁ ଯଦି ମୋ ସ୍ୱାଧୀନତାକୁ ସୀମା ଭିତରେ ବ୍ୟବହାର କରିବି, ପ୍ରତିଦିନ ସାଇକେଲକୁ ଚଲେଇକି ଆସିବି, ଠିକ ଜାଗାରେ ପାର୍କ କରିବି, ସାଇକେଲକୁ ଲକ୍ କରିବି, ରାସ୍ତାରେ ଗଲାବେଳେ ବାଁ କଡ଼ରେ ଯିବି, ଧୀରେ ଧୀରେ ଯିବି, ଟର୍ଣ୍ଣିଂ ନେଲାବେଳେ ହାତ ଦେଖେଇକି ତାପରେ ଟର୍ଣ୍ଣିଂ ନେବି, ତାହେଲେ କିଛି ଦିନ ପରେ ତମ ସ୍ୱାଧୀନତାର ସୀମା ବଢିଯିବ। ବାପା ମା କଣ କହିବେ? ଇଏ ଭଲ ଚଲାଏ, ତାକୁ ଗାଡ଼ି ଗୋଟେ ଦେବା, ବଡ ହେଲାଣି ଏଥର ଗାଡ଼ି ଗୋଟେ ଦେବା। ତମର ସ୍ୱାଧୀନତାର ସୀମା ବଢିଗଲା, ସାଇକେଲ ଚଲେଇବାରୁ ଗାଡ଼ି ଚଲେଇବା ପର୍ଯ୍ୟନ୍ତ ଆସିଗଲା। କିନ୍ତୁ ଜଣେ ରାସ୍ତାରେ ବହୁତ ରାସ୍ ଡ୍ରାଇଭିଂ କରୁଥିବ, ହାତ ଛାଡ଼ିକି ଚଲାଉଥିବ, ଗୋଡ଼ ଏମିତି ଏମିତି କରି ରାସ୍ତାରେ ଯାଉଥିବ, ଅଙ୍କା ବଙ୍କା କରି ଯାଉଥିବ, ସବୁ ଲୋକଙ୍କୁ ହଇରାଣରେ ପକଉଥିବ, ତାହେଲେ ସିଏ ତାହେଲେ ଟିକେ ବଡ ହବ, ତା ବାପା ତାକୁ ଗାଡ଼ି ଦେବେ? ଗାଡ଼ି ଦେବେନି। କାରଣ ସେ ତା ସ୍ୱାଧୀନତାକୁ ଏମିତି ବ୍ୟବହାର କଲା ଯେ ତା ଦ୍ୱାରା ବାକି ଲୋକମାନେ ଆଫେକ୍ଟେଡ୍ ହେଲେ। ତାର ସାଇକେଲ ଚଲେଇବାର ଅଧିକାର ମଧ୍ୟ ଛଡ଼େଇ ନିଆଯିବ। ଏଥର ତୁ ଟେମ୍ପୋରେ ଯା କିମ୍ବା ଚାଲି ଚାଲି ଯା, ଘରେ କହିବେ। ସେଥିପାଇଁ ଆମେ ନିଜର ସ୍ୱାଧୀନତାର ସୀମା ଜାଣିବା ଦରକାର। ଆଉ ସୀମା ଜାଣିବା ପାଇଁ ବହୁତ ସହଜ ଉପାୟ, ଆମର ସ୍ୱାଧୀନତାକୁ ଆମେ ସେଇ ପର୍ଯ୍ୟନ୍ତ ବ୍ୟବହାର କରିବା ଯାହାଦ୍ୱାରା କେହି ଆଉ ଆଫେକ୍ଟେଡ୍ ହଉନାହାନ୍ତି କିମ୍ବା ତୁମେ ବି ଆଫେକ୍ଟେଡ୍ ହଉନ। ତୁମ ପାଖରେ ପଇସା ଅଛି, ତମେ କହିବ ମୁଁ ଡେଲି ଯାଇକି ଫାଷ୍ଟଫୁଡ୍ ଖାଇବି, ତୁମ ପଇସା, କେହି ଅଟକେଇବେନି, କେହି ଆଫେକ୍ଟେଡ୍ ବି ହେଲେନି। କିନ୍ତୁ ତମେ ନିଜେ ଆଫେକ୍ଟେଡ୍ ହେଲ କି ନାହିଁ? ଦେହ ଖରାପ ହେଲା କି ନାହିଁ? ତାହେଲେ ବି ତମେ ତମ ସୀମା ବାହାରକୁ ଚାଲିଗଲ। ଡକ୍ଟର କହିବ କାଲିଠୁ ତେଲ ମସଲା ପୁରା ବନ୍ଦ, ସ୍ୱାଧୀନତା ପଳେଇଗଲା। ତ ସ୍ୱାଧୀନତାର ସୀମା ଜାଣିବା ବହୁତ ଜରୁରୀ, ତେବେ ଯାଇକିରି ଆମେ ସ୍ୱାଧୀନତାର ସୀମା ଭିତରେ ରହିବା ଆଉ ତା ଦ୍ୱାରା ଆମ ସ୍ୱାଧୀନତାର ଦାୟରା ବଢି ବଢି ଚାଲିବ। ହେଲା, ହରି ଓମ୍। ଆଜି ମୁଁ ଏତିକି କହିକି ଏଇଠି ବନ୍ଦ କରିବି। ହରି ଓମ୍।